ଆଜି ରାଇରଙ୍ଗପୁର, କେଉଁଝର ଏବଂ ବାରିପଦା ସାଂଗଠନିକ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ରାଇରଙ୍ଗପୁର ସ୍ଥିତ କୁର୍ମୀ ଭବନରେ ସମବେତ ହୋଇ ଆସନ୍ତା ଡିସେମ୍ବର 9 ତାରିଖ ଦିନ ବିଧାନସଭା ଘେରଉର ଯେଉଁ କାର୍ଯ୍ୟକ୍ରମର ରୂପାୟନ କରାଯାଇଛି ତାକୁ ସଫଳ କରିବା ପାଇଁ ସମସ୍ତେ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ବାରିପଦା, ରାଇରଙ୍ଗପୁର ଏବଂ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ଯୁବକ ସମାଜ ସ୍ୱତଃପ୍ରବୃତ ଭାବେ ଆସନ୍ତା 9 ତାରିଖ ଦିନ ବିଧାନସଭା ଘେରଉ କରିବେ ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ରାଜ୍ୟ ସରକାରକୁ ଚେତେଇ ଦେବେ। ଆଉ ତୁମର ଏ ଯେଉଁ ଅପାରଗ ସରକାରର ତୁମର ଅନ୍ତବେଳ ଆସିଗଲାଣି ଏବଂ ଆଗକୁ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଡିସେମ୍ବର 9 କେବଳ ଅୟମ ଆରମ୍ଭ। ଆଜି ରାଇରଙ୍ଗପୁର, ବାରିପଦା ଏବଂ କେନ୍ଦୁଝର ଜିଲ୍ଲାର 3ଟି ଜିଲ୍ଲାକୁ ନେଇ ଏକ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଡିସେମ୍ବର 9 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ମମିତା ମେହରଙ୍କୁ ନ୍ୟାୟ ଦାବିରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଏବଂ ତାଙ୍କ ଗିରଫଦାରୀ ଏବଂ CBI ତଦନ୍ତ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆସନ୍ତା ଡିସେମ୍ବର 9 ତାରିଖ ଦିନ ବିଧାନସଭା ଘେରଉ କାର୍ଯ୍ୟକ୍ରମ କରାଯିବ। ତା'ର ଏକ ପ୍ରସ୍ତୁତି ବୈଠକ ହୋଇଥିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ। ଏଠାରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ସେହି ବିଧାନସଭା ଘେରଉ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେଉଁ ଆନ୍ଦୋଳନ ହେଉଛନ୍ତି ଏହି ଅଞ୍ଚଳରୁ ସମସ୍ତ ଯୁବକମାନେ ସେ ଆନ୍ଦୋଳନରେ ସମ୍ମିଳିତ ହୋଇ ଆନ୍ଦୋଳନକୁ ସଫଳ କରିବେ।